थरे ଗୋଟିଏ ଗାଁରେ ଦଳେ କୁକୁଡ଼ା ସାଙ୍ଗ ହୋଇ ରହୁଥିଲେ। ସେ କୁକୁଡ଼ା ସବୁ ବହୁତ ଅଳସୁଆ ଥିଲେ। ସେମାନେ ଯାହା ବି ଖାଇବା ପାଉଥିଲେ ତାକୁ ଖାଇ ସବୁବେଳେ ଆରାମ କରି ଶୋଇ ରହୁଥିଲେ। ସେ କୁକୁଡ଼ାମାନଙ୍କ ମଧ୍ୟରୁ ଗୋଟିଏ କୁକୁଡ଼ା ଥିଲା ବହୁତ ବୁଦ୍ଧିମାନ ଆଉ ପରିଶ୍ରମୀ। ଦିନେ ସେ ତାର ଏକ ସାଙ୍ଗକୁ କହିଲା, ଆରେ ସାଙ୍ଗ, ଖାଇବା ଏମିତି ନଷ୍ଟ କରନି, ନହେଲେ ଏମିତି ଗୋଟେ ଦିନ ଆସିବ ଆମେ ଖାଇବାକୁ ବି ପାଇବାନି। ତୋ ଜ୍ଞାନ ତୋ ପାଖରେ ରଖ, ଚାଲି ଆସିଲା ମୋତେ ଉପଦେଶ ଦେବାକୁ। ମୋର ଯେତିକି ଇଚ୍ଛା ହେବ ମୁଁ ଖାଇବି, ଯାହା ବଳିବ ମୁଁ ଫିଙ୍ଗିବି କି ରଖିବି ସେଇଟା ମୋ ଇଚ୍ଛା। ତୁ ତ କାମ କର, ବେକାରେ ମୋ ସମୟ ନଷ୍ଟ କରନି। ଏମିତି ଶୁଣି ସେ କୁକୁଡ଼ା ସେଠାରୁ ଚାଲିଗଲା। କିଛି ଦିନ ପରେ ସେ ଲକ୍ଷ୍ୟ କଲା ଖାଇବା ଧୀରେ ଧୀରେ ସରି ସରି ଯାଉଛି। ଆଗକୁ ଶୀତ ଋତୁ ଆରମ୍ଭ ହେବାକୁ ଯାଉଥିଲା। ଦିନେ ସେ କୁକୁଡ଼ା ତାର ସବୁ ସାଙ୍ଗକୁ କହିଲା, ଆରେ ସାଙ୍ଗମାନେ, ମୋତେ ଲାଗୁଛି ଆଗକୁ ବିପଦ ଆସୁଛି, ଧୀରେ ଧୀରେ ଖାଇବା ସବୁ ସରିଗଲାଣି, ତମେମାନେ ଜାଣିପାରୁଛ କି ନାହିଁ। ତୋ ବକ୍ ବକ୍ ପୁଣି ଆରମ୍ଭ ହେଇଗଲା, ତ ଫାଲତୁ କଥା ଶୁଣିବାକୁ ଆମର ସମୟ ନାହିଁ। ଆରେ ସାଙ୍ଗ, ମୋ କଥା ତ ଆଗେ ଶୁଣିସାର, ଆଗକୁ ଶୀତ ଦିନ ଆସିବ, ଏବେଠୁ ତ ଖାଇବା ସରିଗଲାଣି, ସେତେବେଳକୁ ତ ଖାଇବା ମିଳିବ କି ନାହିଁ ଜଣା ନାହିଁ। ତାହେଲେ ତୁ କ'ଣ କରିବାକୁ ଚାହୁଁଛୁ? ଚାଲ ସମସ୍ତେ ମିଶି ଧାନ ଚାଷ କରିବା, ଆଉ ସବୁ ଖାଇବା ଜମା କରି ରଖିବା, ସେମିତି ହେଲେ ଆମକୁ ଆଉ ବାହାରକୁ ଯିବା ପାଇଁ ପଡ଼ିବନି। ଆମେ ସବୁ ଭଲରେ ରହୁ କି ଆରାମ କରୁ ସେଇଟା ବୋଧେ ତୁ ଜମା ଚାହୁଁନୁ। ମୁଁ କହୁଥିଲି ନା, ଇଏ ଆମ ମୂଲ୍ୟବାନ ସମୟ ନଷ୍ଟ କରୁଛି। ଆରେ ନା ନା, ତମେମାନେ ମୋତେ ଭୁଲ ବୁଝୁଛ, ମୁଁ ତ ଚାହୁଁଥିଲି ଆମେ ଖାଇବା ସବୁ ସଞ୍ଚୟ କରି ରଖିବା, ଯେମିତି ଆଗକୁ କିଛି ବିପଦ ପଡ଼ିଲେ ଆମେ ତାର ସାମ୍ନା କରିପାରିବା। ତା ମାନେ ତୁ ଚାହୁଁଛୁ ଆମେ ତୋ ସହ ମିଶି ବିଲରେ ହଳ କରିବୁ, ଗଛ ଲଗେଇବୁ? ନା ନା, ଏତେ ପରିଶ୍ରମ ଆମେ କରିପାରିବୁନି। ତମେମାନେ ଯଦି ନ କରିବାକୁ ଚାହୁଁଛ ନ କର, ମୁଁ ଏକୁଟିଆ ହେଲେ ବି ଚାଷ କରିବି। ଏମିତି କହି ପରଦିନ ହିଁ କୁକୁଡ଼ା ଏକୁଟିଆ ଏକ ଖୋଲା ଜମିରେ ଚାଷ ଆରମ୍ଭ କଲା। ମାଟି ଖୋଳା ହେଲା ପରେ କୁକୁଡ଼ା ଭଲ ଭାବରେ ମଞ୍ଜି ବୁଣିଲା। କୁକୁଡ଼ାର ମଞ୍ଜି ବୁଣା ଦେଖି ଗୋଟିଏ କୁକୁଡ଼ା ତା ପାଖକୁ ଆସି ତାର ମଜା ଉଡ଼େଇ କହିଲା, କି ରେ, ଖାଇବା ସବୁ ସରିଯାଉଛି ପରା, ଆଉ ତୁ ଏଠି ଖାଇବା ସବୁ ମାଟିରେ ବିଞ୍ଚୁଛୁ। ଏମିତି ମଜା ଉଡ଼େଇ ସବୁ କୁକୁଡ଼ା ସେଠାରୁ ଚାଲିଗଲେ। ସେ ପରିଶ୍ରମୀ କୁକୁଡ଼ା ସେମାନଙ୍କ କଥାକୁ ଧ୍ୟାନ ନଦେଇ ନିଜ କାମରେ ମନ ଦେଲା। କିଛି ଦିନ ପରେ କୁକୁଡ଼ା ବୁଣିଥିବା ମଞ୍ଜିରୁ ଗଛ ବାହାରିଲା। କୁକୁଡ଼ା ଏସବୁ ଦେଖି ବହୁତ ଖୁସି ହୋଇଗଲା। ସେ ଏଇ ଖୁସି ଖବର ତା ସାଙ୍ଗମାନଙ୍କୁ କହିବା ପାଇଁ ତାଙ୍କ ପାଖକୁ ଗଲା। ସେ ଭାବୁଥିଲା ତା ସାଙ୍ଗମାନେ ତାକୁ ଏବେ ବୁଝିପାରିବେ, ହେଲେ ତା ସାଙ୍ଗମାନେ ପୁଣି ଥରେ ତାକୁ ମନା କରିଦେଲେ। କ'ଣ କହିଲୁ, ଗଛରେ ପାଣି ଦେବା ପାଇଁ ଆମକୁ ଡାକୁଛୁ, ଆମ ପାଖରେ ବହୁତ ଖାଇବା ଅଛି, ତୋ ସହ ବିଲରେ ଆମେ ଖଟିପାରିବୁନି। ତମେମାନେ ଯଦି ଆଉ କାମ କରିବାକୁ ନ ଚାହୁଁଛ, ମୁଁ ଆଉ କ'ଣ କହିପାରିବି, କେହି ନ କଲେ ବି ମୁଁ ନିଜେ ହିଁ ଗଛ ଗୁଡ଼ିକର ଦେଖାଶୁଣା କରିବି। ଏମିତି ପ୍ରତିଦିନ ସେ କୁକୁଡ଼ା ନିୟମିତ ଗଛଗୁଡ଼ିକରେ ପାଣି ଦେଲା, ଆଉ ସେ ଗଛଗୁଡ଼ିକର ଭଲରେ ଦେଖାଶୁଣା କଲା। ଶେଷରେ କୁକୁଡ଼ା ତା ପରିଶ୍ରମର ଫଳ ପାଇଲା, ତାର ବହୁତ ଭଲ ଫସଲ ହେଲା। ଏ ଖୁସି ଖବର ମୁଁ ଯାଇ ମୋ ସାଙ୍ଗମାନଙ୍କୁ କହିବି, ପ୍ରଥମେ ନ ବୁଝିଲେ ବି ଏବେ ସେମାନେ ନିଶ୍ଚୟ ମୋତେ ବୁଝିପାରିବେ, ମୁଁ ଚାହେଁ ସମସ୍ତେ ଭଲରେ ରୁହନ୍ତୁ। ଏମିତି ଚିନ୍ତା କରି କୁକୁଡ଼ା ତାର ଏକ ସାଙ୍ଗ ପାଖକୁ ଗଲା, ଆଉ ତାକୁ କହିଲା, ଆରେ ସାଙ୍ଗ, ମୋର ନା ବହୁତ ଭଲ ଫସଲ ହେଇଛି, ଚାଲ ସମସ୍ତେ ମିଶି ସେ ଫସଲ କାଟିବା ଆଉ ସମାନ ଭାଗ କରି ଖାଇବା। ତତେ ଆମେ କେତେ ଥର କହିବୁ, ଆମକୁ ବିରକ୍ତ କରନା, ଆମ ପାଖରେ ବହୁତ ଖାଇବା ଅଛି, ତୁ ଯା ଏଠୁ। ସମସ୍ତଙ୍କ ପାଖରୁ ଏପରି କଥା ଶୁଣି ସେ ପରିଶ୍ରମୀ କୁକୁଡ଼ା ଆଶ୍ଚର୍ଯ୍ୟ ହୋଇଗଲା, ଆଉ ମନ ଦୁଃଖରେ ସେଠାରୁ ଚାଲିଗଲା। ଏମିତି କିଛି ଦିନ ବିତିଗଲା। ଶୀତ ଦିନ ଆସିଲା ପରେ ଚାରିଆଡ଼େ ବରଫ ପଡ଼ିଲା, କୁକୁଡ଼ାମାନଙ୍କୁ ଆଉ ଖାଇବାକୁ ମିଳିଲାନି। ବରଫ ବର୍ଷା ଯୋଗୁଁ କେହି ବି ଘରୁ ବାହାରି ପାରୁନଥିଲେ। ତିନି ଦିନ ଧରି ସବୁ କୁକୁଡ଼ା କିଛି ନ ଖାଇ ଘରେ ବସିଥିଲେ, ଆଉ ସେପଟେ ସେ ପରିଶ୍ରମୀ କୁକୁଡ଼ା ତା ପାଖରେ ଜମା କରିଥିବା ଖାଇବାକୁ ମନ ଖୁସିରେ ଖାଉଥିଲା। ଆମେ କୁକୁଡ଼ାର କଥା ନ ମାନି ବହୁତ ବଡ଼ ଭୁଲ କରିଦେଲେ, ସେ ଆମକୁ ପରିଶ୍ରମ କରିବା ପାଇଁ କେତେ ଥର କହିଥିଲା, ହେଲେ ଆମେ କେହି ବି ତା କଥା ଶୁଣିଲେନି। ହଁ, ତୁ ଠିକ୍ କହିଲୁ,
ସେ ଆମକୁ ବହୁତ ଥର ଖାଇବା ସଞ୍ଚୟ କରି ରଖିବାକୁ କହିଥିଲା। ତା କଥା ଯଦି ଆମେ ମାନିଥାନ୍ତେ ଆଜି ଆମକୁ ଏମିତି ଉପାସରେ ରହିବାକୁ ପଡ଼ିନଥାନ୍ତା। ସେମାନଙ୍କର ସବୁ କଥା ସେ ପରିଶ୍ରମୀ କୁକୁଡ଼ା ଶୁଣୁଥିଲା। ସେ ସେମାନଙ୍କୁ କହିଲା, ଆରେ ସାଙ୍ଗମାନେ, ତମେମାନେ ତମ ଭୁଲ ବୁଝିପାରିଲ, ସେଇଟା ବଡ଼ କଥା। ଆସ ମୋ ସହ ମିଶି ଖାଇବା ସବୁ ଖାଅ। ଆମେ କେହି ବି ତ କଥା ନ ଶୁଣି ତୋର ବହୁତ ମଜା ଉଡ଼େଇଥିଲୁ, ତଥାପି ତୁ ଆମକୁ ଖାଇବାକୁ ଦେଉଛୁ। ଆମର ଭୁଲ ହେଇଗଲା ସାଙ୍ଗ, ଆମ ସମସ୍ତଙ୍କୁ କ୍ଷମା କରିଦେ। ପରିଶ୍ରମର ମୂଲ୍ୟ ଆମେ ଭଲ ଭାବରେ ବୁଝିଗଲୁ। ଏବେଠାରୁ ଆମେ ତୋ ସହ ମିଶି ପରିଶ୍ରମ କରି ଖାଇବା ଯୋଗାଡ଼ କରିବୁ ଆଉ ସଞ୍ଚୟ ବି କରିବୁ। ଏମିତି ସବୁ କୁକୁଡ଼ା ନିଜ ଭୁଲ ବୁଝିପାରି ସେ କୁକୁଡ଼ାକୁ କ୍ଷମା ମାଗିଲେ ଆଉ ତା ସହ ମିଶି ପରିଶ୍ରମ କରି ଖାଇବା ଯୋଗାଡ଼ କଲେ। ଗୋଟି ସୁନ୍ଦର ଜଙ୍ଗଲରେ ଏକ ଚଢ଼େଇ ରହୁଥିଲା। ସେ ସବୁ ଚଢ଼େଇମାନଙ୍କର ରାଣୀ ଥିଲା। ରାଣୀ ଚଢ଼େଇ ବହୁତ ବୁଦ୍ଧିମାନ ଥିଲା। ଯିଏ ବି କିଛି ସମସ୍ୟାରେ ପଡ଼ୁଥିଲା ସେ ରାଣୀ ଚଢ଼େଇ ପାଖକୁ ଯାଇ ସାହାଯ୍ୟ ମାଗୁଥିଲା। ରାଣୀ ଚଢ଼େଇ କେବେ ବି କାହା ସହ ଅନ୍ୟାୟ କରୁନଥିଲା। ସେଥିପାଇଁ ସବୁ ଚଢ଼େଇ ରାଣୀ ଚଢ଼େଇକୁ ଖୁବ୍ ଭଲ ପାଉଥିଲେ ଆଉ ତା'ର ସବୁ କଥା ମାନୁଥିଲେ। ରାଣୀ ଚଢ଼େଇର ବାହାଘର ହୋଇନଥିଲା। ସିଏ ଗୋଟେ ଏମିତି ଚଢ଼େଇକୁ ବାହାହେବାକୁ ଚାହୁଁଥିଲା ଯିଏ ବହୁ ସଚ୍ଚୋଟ ଥିବ। ଗୋଟେ ଦିନ ତା ଭଉଣୀ ତା ପାଖକୁ ଆସି କହିଲା, ଆରେ ରାଣୀ ଚଢ଼େଇ, ମୁଁ ଗୋଟେ ଜରୁରୀ କାମରେ ତୋ ପାଖକୁ ଆସିଛି। ତୁ ଆଗ କହିଲୁ ତୁ କେବେ ବାହା ହେବୁ, ତୁ କାହାକୁ ପସନ୍ଦ କରିଛୁ ନା ମୁଁ ଗୋଟେ ଚଢ଼େଇ ଠିକ୍ କରିଦେବି। ଆରେ ଭଉଣୀ, ମୁଁ ଗୋଟେ ଏମିତି ଚଢ଼େଇକୁ ବାହା ହେବାକୁ ଚାହୁଁଛି ଯିଏ ବହୁ ସଚ୍ଚୋଟ ହେଇଥିବ। ଆଚ୍ଛା ତାହେଲେ ଏମିତି କଥା, ତେବେ ତୁ ଗୋଟେ କାମ କର, ତୁ ଜଙ୍ଗଲରେ ପ୍ରଚାର କରିଦେ ଯିଏ ବି ତତେ ବାହାହେବାକୁ ଚାହୁଁଛି ସେ ତୋ ପାଖକୁ ଆସୁ, ତୁ ସେମାନଙ୍କ ମଧ୍ୟରୁ ସଚ୍ଚୋଟ ଚଢ଼େଇକୁ ବାଛି ବାହା ହେଇଯିବୁ। ରାଣୀ ଚଢ଼େଇକୁ ତା ଭଉଣୀର କଥା ଠିକ୍ ଲାଗିଲା। ପରଦିନ ତା ମନ୍ତ୍ରୀ ପାରା ଜଙ୍ଗଲରେ ରହୁଥିବା ସବୁ ପକ୍ଷୀଙ୍କୁ ଜଣେଇଲା ଯେ, ଶୁଣ ଶୁଣ ଶୁଣ, ସମସ୍ତେ ଶୁଣ, ଯିଏ ବି ରାଣୀ ଚଢ଼େଇକୁ ବାହାହେବାକୁ ଚାହୁଁଛ ରାଣୀଙ୍କ ପାଖକୁ ଯାଅ। ରାଣୀ ଚଢ଼େଇ ନିଷ୍ପତ୍ତି ନେବେ ସେ କାହାକୁ ବାହା ହେବେ। ରାଣୀ ଚଢ଼େଇ ରାଣୀ ଚଢ଼େଇ, ଆପଣ ଯାହା ବି କହିଥିଲେ ମୁଁ ସମସ୍ତଙ୍କୁ ଜଣେଇଦେଲି। କିଛି ସମୟ ପରେ ବବ୍ଲୁ ଆଉ ରାଜୁ ନାମକ ଦୁଇ ଚଢ଼େଇ ରାଣୀ ଚଢ଼େଇକୁ ବାହାହେବା ପାଇଁ ଆସିଲେ। ସେ ଦୁଇ ଚଢ଼େଇଙ୍କୁ ଦେଖି ରାଣୀ ଚଢ଼େଇ ମନରେ ଚିନ୍ତା କଲା, ଆରେ ମୁଁ ଏ ଦୁଇ ଜଣଙ୍କ ଭିତରୁ ସଚ୍ଚୋଟ କିଏ କେମିତି ଜାଣିବି, ମୋତେ ଦୁଇ ଜଣଙ୍କର ପରୀକ୍ଷା କରିବାକୁ ପଡ଼ିବ। ରାଣୀ ଚଢ଼େଇକୁ ଦେଖି ବବ୍ଲୁ ଚଢ଼େଇ କହିଲା, ରାଣୀ ଚଢ଼େଇ ରାଣୀ ଚଢ଼େଇ, ମୁଁ ଆପଣଙ୍କୁ ବାହା ହେବା ପାଇଁ ଚାହୁଁଛି। ଯଦି ଆପଣ ମୋତେ ବାହା ହେବେ ମୁଁ ଆପଣଙ୍କ ଉପରେ କୌଣସି ବିପଦ ଆସିବାକୁ ଦେବିନି। ରାଣୀ ଚଢ଼େଇ ରାଣୀ ଚଢ଼େଇ, ମୁଁ ବି ଆପଣଙ୍କୁ ବାହା ହେବାକୁ ଚାହୁଁଛି। ଯଦି ଆପଣ ମୋତେ ବାହା ହେବେ ମୁଁ ଆପଣଙ୍କର ଧ୍ୟାନ ରଖିବା ସହ ଆପଣଙ୍କ ରାଜ୍ୟର ସବୁ ଚଢ଼େଇମାନଙ୍କର ଧ୍ୟାନ ରଖିବି। ସେ ଦୁଇ ଜଣଙ୍କ କଥା ଶୁଣି ରାଣୀ ଚଢ଼େଇ ଖୁବ୍ ଖୁସି ହେଇଗଲା। ହେଲେ ସେ ଜାଣିପାରୁନଥିଲା ସେ ଦୁଇ ଚଢ଼େଇଙ୍କ ମଧ୍ୟରୁ ସଚ୍ଚୋଟ ଚଢ଼େଇ କିଏ। ରାଣୀ ଚଢ଼େଇ ଏକ ଉପାୟ ଚିନ୍ତା କରି ପାରାକୁ କହିଲା, ପାରା ତୁ ଗୋଟି କାମ କର, ଦୁଇଟି ସୁନା ଟଙ୍କାର ଥଳି ଆଣି ଏ ଦୁଇ ଜଣଙ୍କୁ ଦେ। ଠିକ୍ ଅଛି ରାଣୀ ଚଢ଼େଇ। ପାରା ସେ ଦୁଇ ଜଣଙ୍କୁ ଦୁଇଟି ସୁନା ଟଙ୍କାର ଥଳି ଦେଲା। ତମେ ଦୁଇ ଜଣ ଗୋଟେ କାମ କର, ଏ ଜଙ୍ଗଲ ପାଖରେ ଗୋଟେ ହୀରା ହାରର ଦୋକାନ ଅଛି, ଏ ଟଙ୍କାର ଥଳି ନେଇ ମୋ ପାଇଁ ଗୋଟେ ହୀରାର ହାର ଆଣିବ ଯାଅ। ଯିଏ ବି ମୋ ପାଇଁ ପ୍ରଥମେ ହୀରାର ହାର ଆଣିବ ମୁଁ ତାକୁ ହିଁ ବାହାହେବି। ଏମିତି ଶୁଣି ଦୁଇ ଚଢ଼େଇ ସୁନା ଟଙ୍କାର ଥଳି ଧରି ସେଠାରୁ ଚାଲିଗଲେ। ଜଙ୍ଗଲ ପାଖରେ ଗୋଟେ ହୀରା ହାରର ଦୋକାନ ଥିଲା। ହେଲେ ସେ ଦୋକାନରେ ନକଲି ହୀରା ହାର ମିଳୁଥିଲା, ଏକଥା ରାଣୀ ଚଢ଼େଇ ଜାଣିଥିଲା। ହେଲେ ସେ ଦୁଇ ଚଢ଼େଇ ଏ ବିଷୟରେ ଜାଣିନଥିଲେ। ବବ୍ଲୁ ଚଢ଼େଇ ହୀରା ହାରର ଦୋକାନ ପାଖକୁ ଯାଇ କହିଲା, ମୋତେ ଗୋଟେ ଭଲ ଆଉ ଅସଲି ହୀରାର ହାର ଦିଅନ୍ତୁ। ଦେଖନ୍ତୁ ଏଠି ନକଲି ହୀରାର ହାର ମିଳେ, ଆପଣ ବୋଧେ ଏକଥା ଜାଣିନାହାନ୍ତି। ଆପଣ ଯଦି ଅସଲି ହୀରାର ହାର କିଣିବାକୁ ଚାହୁଁଛନ୍ତି ଏଠାରୁ ବହୁ ଦୂରରେ ଗୋଟେ ଦୋକାନ ଅଛି, ସେଠି ଅସଲି ହୀରାର ହାର ମିଳେ। ଆରେ ମୋତେ ତ ବହୁତ ଦୂରକୁ ଯିବାକୁ ହେବ, ରାଣୀ ଚଢ଼େଇକୁ ମୁଁ ମିଛ କହିପାରିବିନି। ନା ନା, ମୁଁ ଏ ନକଲି ହାରକୁ ନେବିନି, ଯାଏ ଅସଲି ହୀରାର ହାର ଆଣିବି। ବବ୍ଲୁ ଚଢ଼େଇ ବହୁ ସଚ୍ଚୋଟ ଥିଲା। ସେ ଅସଲି ହୀରାର ହାର କିଣିବାକୁ ଜଙ୍ଗଲ ସେପାରିକୁ ଚାଲିଗଲା। କିଛି ସମୟ ପରେ ରାଜୁ ଚଢ଼େଇ ବି ସେ ନକଲି ହୀରାର ହାର ଦୋକାନକୁ ଗଲା। ମୋତେ ଶୀଘ୍ର ଗୋଟେ ଅସଲି ହୀରାର ହାର ଦିଅ। ଆପଣ କ'ଣ ଜାଣିନାହାନ୍ତି,
ଏଠି ନକଲି ହୀରାର ହାର ମିଳେ। ଅସଲି ହୀରାର ହାର ଯଦି କିଣିବାକୁ ଚାହୁଁଛନ୍ତି ଏଠାରୁ ବହୁ ଦୂରରେ ଗୋଟେ ଦୋକାନ ଅଛି, ସେଠାକୁ ଯାଆନ୍ତୁ, ସେଠି ଆପଣ ଅସଲି ହୀରାର ହାର ପାଇଯିବେ। କ'ଣ ହେଲା, ମୋତେ ଏତେ ଦୂରକୁ ଯିବାକୁ ହେବ? ସେମିତି ହେଲେ ତ ବବ୍ଲୁ ଚଢ଼ି ମୋଠୁ ପ୍ରଥମେ ରାଣୀ ପାଖରେ ପହଞ୍ଚିଯିବ। ନା ନା, ମୁଁ ଏ ନକଲି ହୀରାର ହାରକୁ ନେଇଯାଏ। ଏମିତି ଚିନ୍ତା କରି ରାଜୁ ଚଢ଼େଇ ସେ ନକଲି ହୀରାର ହାରକୁ ନେଇ ରାଣୀ ପାଖକୁ ଗଲା। ରାଣୀ ଚଢ଼େଇ, ଦେଖନ୍ତୁ, ମୁଁ ପ୍ରଥମେ ଆପଣଙ୍କ ପାଇଁ ହୀରାର ହାର ଆଣିଦେଲି, ଏବେ ଆପଣ ଶୀଘ୍ର ଆମ ବାହାଘରର ବ୍ୟବସ୍ଥା କରନ୍ତୁ। ରାଣୀ ଚଢ଼େଇ, ରାଣୀ ଚଢ଼େଇ, ସେ ବବ୍ଲୁ ଚଢ଼େଇ ଏଯାଏଁ ଆସିଲାନି। ମୋତେ ତ ଲାଗୁଛି ସେ ଆପଣଙ୍କର ସୁନା ଟଙ୍କା ନେଇ ପଳେଇଲା, ସେ ଆଉ ଆସିବନି। ହଁ, ତୁ ଠିକ୍ କହିଛୁ, ମୋତେ ବି ଠିକ୍ ସେମିତି ଲାଗୁଛି। ଠିକ୍ ସେହି ସମୟରେ ବବ୍ଲୁ ଚଢ଼େଇ ଗୋଟିଏ ଅସଲି ହୀରାର ହାର ଧରି ସେଠାରେ ପହଞ୍ଚିଲା। ରାଣୀ ଚଢ଼େଇ, ମୁଁ ଆପଣଙ୍କ ପାଇଁ ଅସଲି ହୀରାର ହାର ଆଣିଦେଇଛି। ଆରେ ବବ୍ଲୁ, ମୁଁ ପ୍ରଥମେ ରାଣୀ ଚଢ଼େଇ ପାଇଁ ହୀରାର ହାର ଆଣିଛି, ସେ ମୋତେ ବାହା ହେବେ, ତୁ ଏଠାରୁ ପଳା। ତାପରେ ରାଣୀ ଚଢ଼େଇ ଆଉ ଏକ ଚଢ଼େଇକୁ ଡାକିଲେ। ସେ ଚଢ଼େଇ ଅସଲି ଆଉ ନକଲି ହୀରାକୁ ଚିହ୍ନି ପାରୁଥିଲା। ଆପଣ ଏ ଦୁଇ ହାରକୁ ଦେଖନ୍ତୁ, ଏ ହାର ଦୁଇଟି ଅସଲି କି ନକଲି ମୋତେ କୁହନ୍ତୁ। ଆଜ୍ଞା ରାଣୀ ଚଢ଼େଇ, ମୁଁ ଏବେ ହିଁ ଏ ଦୁଇ ହାରକୁ ଦେଖୁଛି, ଏ ଦୁଇ ହାର ସବୁ ଅସଲି କି ନକଲି ମୁଁ ଆପଣଙ୍କୁ କହିଦେବି। ତାପରେ ସେ ଚଢ଼େଇ ଭଲ ଭାବରେ ସେ ଦୁଇ ହୀରାର ହାରକୁ ଦେଖିଲା ଆଉ କହିଲା, ରାଣୀ ଚଢ଼େଇ, ଏ ଦୁଇ ହାର ଭିତରୁ ବବ୍ଲୁ ଚଢ଼େଇ ଆଣିଥିବା ହୀରାର ହାର ପୁରାପୁରି ଅସଲି, ଆଉ ରାଜୁ ଚଢ଼େଇ ଆଣିଥିବା ହୀରାର ହାର ପୁରାପୁରି ନକଲି। ରାଣୀ ଚଢ଼େଇ ସଚୋଟ ଚଢ଼େଇ କିଏ ଜାଣିପାରିଲା? ରାଜୁ ଚଢ଼େଇ, ମୁଁ ଜଣେ ସଚୋଟ ଚଢ଼େଇକୁ ବାହାବାକୁ ଚାହୁଁଥିଲି, ତୁମ ଭଳି ମିଛ କହୁଥିବା ଚଢ଼େଇକୁ ନୁହଁ। ଶୀଘ୍ର ଏଠାରୁ ଚାଲିଯାଅ, ମୁଁ ବବ୍ଲୁ ଚଢ଼େଇକୁ ବାହାବି। ରାଜୁ ଚଢ଼େଇର ମୁଣ୍ଡ ଲାଜରେ ନଇଁଗଲା, ସେ ତୁରନ୍ତ ସେଠାରୁ ଚାଲିଗଲା। ବବ୍ଲୁ ଚଢ଼େଇର ସଚୋଟ ଗୁଣ ଦେଖି ରାଣୀ ଚଢ଼େଇ ବହୁତ ଖୁସି ହୋଇଗଲା। ପରଦିନ ବବ୍ଲୁ ଚଢ଼େଇ ଆଉ ରାଣୀ ଚଢ଼େଇର ବାହାଘର ହୋଇଗଲା। ଏମିତି ବବ୍ଲୁ ଚଢ଼େଇ ସେ ଜଙ୍ଗଲର ରାଜା ହୋଇଗଲା।